ନବୀନ ପଟ୍ଟନାୟକଙ୍କର ଶବଦାହ କରାଗଲା ତାଙ୍କ ସମୟରେ ଏଇ କାର୍ଯ୍ୟକ୍ରମ ହେଇଛି ଏଇ ଯେଉଁ କଳାଧନ ଏପରି ଠୁଳ କରି ଠୁଳ ଯେଉଁ କରିଛନ୍ତି ଏଇ ଠୁଳ କହିବା ଫଳରେ ଆଗାମୀ ଯେଉଁ ନିର୍ବାଚନ ହେବ ଏଇ ନିର୍ବାଚନ ବୈତରଣୀ ପାର କରିବା ପାଇଁ ତାଙ୍କର ଏଇଟା ଏକ ଷଡ଼ଯନ୍ତ୍ର ଏବଂ ଆଜି ଯେଉଁ ମଦ ମାଫିଆକୁ ସେ ଧରିଛନ୍ତି 32 ବର୍ଷ ହେଲାଣି ନବୀନ ସରକାର ଚାଲିଛି ଆବସୋଲ୍ୟୁଟ୍ ମେଜରିଟି ସରକାର ଏତେ ଧୀରଜ ସାହୁ ଓଡ଼ିଶା ଭିତରେ ସେ ଏମ୍ପି ହୋଇପାରେ କଂଗ୍ରେସର ହୋଇପାରେ ରାଜ୍ୟସଭାର ହୋଇପାରେ କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ବିଭିନ୍ନ ମନ୍ତ୍ରୀ ବିଭିନ୍ନ ନେତା ଏବଂ ବିଜୁ ଜନତା ଦଳର ଜିଲ୍ଲା ସଭାପତିମାନଙ୍କ ସହିତ ତାଙ୍କର ମଧୁଚନ୍ଦ୍ରିକା ଚାଲିଛି ନବୀନ ପଟ୍ଟନାୟକ ଏବଂ ପାଣ୍ଡିଆଙ୍କର ସିଧାସଳଖ ସମ୍ପୃକ୍ତି ଏଥିରେ ରହିଛି ଏମାନେ ସିଧାସଳଖ ଭାବରେ ତାଙ୍କଠୁ ନିର୍ବାଚନୀ ଚାନ୍ଦା ଆଦାୟ କରିବା ପାଇଁ ଏ ଟଙ୍କା ଠୁଳେଇଥିଲେ 500 କୋଟି ଟଙ୍କା ଆପଣ ହିସାବ କରନ୍ତୁ 1000 ଟଙ୍କା 100ଟା ହେଲେ ହେଉଛି ଲକ୍ଷେ ଲକ୍ଷେ 100ଟା ହେଲେ ହେଉଛି କୋଟିଏ ଏଭଳିଆ କୋଟି କୋଟି 500 କୋଟି ଟ୍ରକ୍ରେ ଲୋଡ଼ ହେଉଥିବା ଟଙ୍କା ଓଡ଼ିଶାରେ ରେକର୍ଡ କେବେ ହୋଇନଥିଲା ପୂର୍ବରୁ ଓଡ଼ିଶାରେ ଅନ୍ୟାନ୍ୟ ମଦ ମାଫିଆ ହୋଇଛି ମାଆକୁ ଅପମାନ ନାରୀ ବ୍ୟଭିଚାର ହୋଇଛି ଅନ୍ୟାନ୍ୟ ଯେତେ ଅନ୍ୟାୟ ହୋଇଥିଲେ କିନ୍ତୁ ଓଡ଼ିଶାର ରେକର୍ଡ ଡିମ୍ ଡିମ୍ ହୋଇକି ବାଜିଲା ବର୍ତ୍ତମାନ ସାରା ଭାରତରେ କେବଳ ଏତେ ପରିମାଣରେ ଟଙ୍କା ନଗଦ ଟଙ୍କା ଜଣେ ବ୍ୟକ୍ତିଠୁ ଲୁଟ୍ ହେବା ଟଙ୍କା ଜବତ ହେବାର ଏଇଟା ରେକର୍ଡ ହେଲା ଭାରତ ବର୍ଷରେ ମଦ ବର୍ତ୍ତମାନ ବଲାଙ୍ଗୀରରେ ଗତ ଦୀର୍ଘ 5-3 ଦିନ ହେଲା ଆଇଟି ରେଡ୍ ଚାଲିଥିଲା ନିରଜ ସାହୁଙ୍କ ବାସଭବନ ତାଙ୍କ ମଦ ଫ୍ୟାକ୍ଟ୍ରି ମଦ ମାଫିଆ ରାଜ ଚାଲିଛି ତାଙ୍କଠାରୁ 305 କୋଟି ଟଙ୍କା ସିଜ୍ କରାଯାଇଛି ଆଇଟିବାଲା ରେଡ୍ କରି ସିଜ୍ କରିଛନ୍ତି ତେଣୁ ସେଥିରେ 25 ମେସିନ୍ 50 ଜଣ ବ୍ୟାଙ୍କ କର୍ମଚାରୀ ଦୀର୍ଘ 5 ଦିନ ଧରି ଲଗାତାର ଭାବରେ ତାକୁ ଗଣିଲା ପରେ ଗଣି ଗଣି ନୟନ୍ତ ହେଲା ପରେ 305 ଘଣ୍ଟା ସିଜ୍ କରାଯାଇଛି ଆମର ମେନ୍ ଉଦ୍ଦେଶ୍ୟ ଥିଲା ବିଗତ 4 ଦିନ ହେଲା ଓଡ଼ିଶାରେ ମଦ ମାଫିଆମାନଙ୍କ ବିରୁଦ୍ଧରେ ଯେଉଁ ଆଇଟି ରେଡ୍ ଚାଲିଛି ଏବଂ ସେଥିରୁ ପାଖାପାଖି 370 କୋଟି ଟଙ୍କା ଆଜି ସକାଳ 9 ସୁଦ୍ଧା ଉଦ୍ଧାର ହୋଇଛି ତା ସମ୍ବନ୍ଧରେ ମୁଁ କିଛି କହିବାକୁ ଯାଉଛି ଏବଂ ତାର ପ୍ରତିବାଦରେ ହିଁ ଆଜିର ଏହି ଶୋଭାଯାତ୍ରା ଏବଂ କୃଷକ ଦାହ ଆପଣମାନେ ଦେଖନ୍ତୁ ଯେ ନବୀନ ସରକାର ଓଡ଼ିଶା ଚାଷୀମାନଙ୍କୁ ତ ପାଣି ଟିକିଏ ଦେଲେ ନାହିଁ କିନ୍ତୁ ମଦ ପଣ୍ଡାରେ ଭସେଇଦେଲେ ଏବଂ କଳା ଟଙ୍କାର ଦୁର୍ନୀତିରେ ମଧ୍ୟ ସେ ଓଡ଼ିଶାକୁ ପୋତି ପକାଇଲେ ସାରା ଭାରତ ଆଜି ଦେଖୁଛି ଏତେ ଟଙ୍କା କେବେ ଆଇଟି ରେଡ୍ ହୋଇନଥିଲା 370 କୋଟି ଟଙ୍କା ଏବଂ ଯଦି ଭଲ ଭାବରେ ଆଉ ଟିକିଏ ମଧ୍ୟ ଆଉ କେଉଁଠି ଯଦି ଧରପଗଡ଼ ହେବ ତାହେଲେ ହୁଏତ 1000 କୋଟି ଟଙ୍କା ମଧ୍ୟ ହୋଇପାରେ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।